ଆମେ ଏବେ ଆସନ୍ତୁ ଯିବା ବ୍ରହ୍ମପୁର। ସେଠି କ'ଣ ସ୍ଥିତି ରହିଛି? ବ୍ରହ୍ମପୁରରେ ମଧ୍ୟ ଗଜାନନଙ୍କ ପୂଜା, କାରଣ ସେଠି ବ୍ୟବସାୟିକ ମଧ୍ୟ ଆଧାର ବହୁତ ମାତ୍ରାରେ, ବ୍ୟବସାୟୀମାନେ ସେଠି ବ୍ୟବସାୟ ବିଭିନ୍ନ ପ୍ରକାର କରିଥାନ୍ତି। ତ ସେଠି କ'ଣ ରହିଛି ଗଣପତିଙ୍କ ପୂଜାର ଆୟୋଜନ, କିଭଳି ମାହୋଲ ରହିଛି? ସିଧାସଳଖ ଆମର ନ୍ୟୁଜ୍ ପ୍ରତିନିଧି ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁରଜିତ, ବ୍ରହ୍ମପୁରର କେଉଁ ଅଞ୍ଚଳରେ ଆପଣ ଅଛନ୍ତି? କିଭଳି ଭାବେ ଗଣପତିଙ୍କ ପୂଜା କରାଯାଇଛି ସେଠି? ଶ୍ରୀବତ୍ସ, ଦେଖନ୍ତୁ ଆମେ ବ୍ରହ୍ମପୁର ଉପକଣ୍ଠ ସାନକୋଶ ସ୍ଥଳରେ ରହିଛୁ। ଆମେ ଏଠି ଏକ ଭିନ୍ନ ଚିତ୍ର ଏବଂ ନିଆରା ମଣ୍ଡପ ଦେଖିବାକୁ ପାଇଛୁ। ମୋର ସହଯୋଗୀ ଆଲୋକଙ୍କୁ କହି ପ୍ରଥମେ ଟିକେ ଦର୍ଶକଙ୍କୁ ସେ ଚିତ୍ର ଦେଖାଇବେ ଆମର ନ୍ୟୁଜ୍ 7 ମାଧ୍ୟମରେ। ଦେଖନ୍ତୁ, ଇଏ ହେଉଛି ସାନକୋଶ ସ୍ଥଳୀର ବଦ୍ରୀନାଥ ଧାମ ଯେଉଁଠି ରହିଛି। ବଦ୍ରୀନାଥ ଧାମ ଭଳିଆ ଏକ ମଣ୍ଡପ ତିଆରି ରହିଛି, କାହିଁକି ବର୍ଷା ଏବଂ ଯେଉଁଭଳି ଏବେ ବର୍ଷାର ଲୁଚକାଳି ଖେଳ ଚାଲିଛି, ବର୍ଷା ହେଉଛି ଏବଂ ଛାଡ଼ିଛି ଏବଂ ବର୍ତ୍ତମାନ ମଧ୍ୟ ବର୍ଷା ଛାଡ଼ିଯାଇଛି, ସନ୍ଧ୍ୟା ସମୟ ହେଉଛି, ତେଣୁ ଆସ୍ତେ ଆସ୍ତେ ଟିକେ ଭକ୍ତଙ୍କ ଏବଂ କିଏ ଦେଖଣାହାରୀମାନଙ୍କ ମଧ୍ୟ ଭିଡ଼ ଟିକେ ଜମିବାର ଲାଗିଛି। ଏ ଚିତ୍ର ଦେଖନ୍ତୁ ଯେ କିଭଳି ଭାବେ ଇଏ ଏକ ବଦ୍ରୀନାଥର ଗୋଟେ ଧାମର ଗୋଟେ ଭ୍ରମ ଏଠି ମଧ୍ୟ ସୃଷ୍ଟି କରିଛି, ସେଭଳିଆ ଏକ ମଣ୍ଡପ ମଧ୍ୟ ତିଆରି କରିଛନ୍ତି। ଇଏ ହେଉଛି ଦର୍ଶକ ଏବଂ ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ମଣ୍ଡପ ପ୍ରତ୍ୟେକ ବର୍ଷ କିଛି ନା କିଛି ନିଆରା ଦୃଶ୍ୟ, କାହିଁକି ଏଇଠି ପ୍ଲାଏ କାମ ଚାଲିଛି, ସବୁ ପୁରାପୁରି ନ୍ୟାଚୁରାଲ ଇଏରେ ମଧ୍ୟ ତିଆରି ହେଇଛି। ଟିକେ ପ୍ରତିକ୍ରିୟା ନେବା ଯେ ମଣ୍ଡପଟା କିଭଳି ତିଆରି ହେଇଛି, କେତେ ଦିନ ସମୟ ଲାଗିଲା, କାହିଁକି ଏଭଳି ମଣ୍ଡପ ତିଆରି କରିଛନ୍ତି? ଯେହେତୁ ଆମେ ଦେଖୁଛୁ ଗୋଟେ ନିଆରା ମଣ୍ଡପ ଏଠି ବଦ୍ରୀଧାମର, ବଦ୍ରୀନାଥ ଧାମର ଆମେ ଚିତ୍ର ଦେଖିବା ପାଇଛୁ, କ'ଣ କହିବେ, କେମିତି ଲାଗିଛି, କେତେ ଦିନ ତିଆରି ଲାଗିଲା? ନମସ୍କାର, ନମସ୍କାର, ମୋ ନାମ ହେଉଛି ନିରଜ। ମଣ୍ଡପ ତିଆରି ହେଇକି ଗତ ଦେଢ଼ ମାସ ହେଲା ପୂଜା ପାଇଁ ତିଆରି ଚାଲିଛି, ଆଉ ଗତ ତିନି ବର୍ଷ ହେଲା କାମ ମନ୍ଦିର ବା ଧାମ ତରଫରୁ ବନାଯାଉଛି। ଆଉ ମେନ୍ ଆଙ୍କର ହେଡ୍ ହେଉଛନ୍ତି କି ଅଙ୍କିତ ରେଡ୍ଡି, ଯିଏ କହିବେ ଏଇଟା ଲୋକମାନେ ଆସୁଛନ୍ତି କେମିତି ଦର୍ଶନ କରୁଛନ୍ତି, ଗୋଟେ ନିଆରା ଢାଞ୍ଚାରେ ତିଆରି ହେଇଛି, କାହିଁରେ ସବୁ ତିଆରି ହେଇଛି? ପ୍ଲାଏରେ ତିଆରି ହେଇଛି, ଆଉ ମୂର୍ତ୍ତି ତିଆରି ହେଇଛି, ଆମର ମାଟିରେ ତିଆରି ହେଇଛି ସବୁ, ଆଉ ସବୁ ଭଲରେ ତ ବନାହେଇଛି, ଆଉ ମୁଁ ଖୁସି ଲାଗୁଛି, ଲୋକମାନଙ୍କୁ ଦେଖିକି ବହୁତ ଖୁସି ବି ଲାଗେ। ଆଉ ଆମେ ଗତ ବର୍ଷ 5,000 6,000 ଲୋକ ଆସିଥିଲେ, ଆମେ ଏ ବର୍ଷ ଭାବୁଛୁ 10,000 ଉପରୁ ଆସିବେ, ବର୍ଷା ହେଉଛି ଛାଡ଼ୁଛି ସବୁବେଳେ, କଷ୍ଟରେ ବି ଲୋକ ଆସିବେ ଯେ ବହୁତ ସଂଖ୍ୟାରେ ବଢ଼ିବେ, ଯେ ଆପଣ ବି ଆସୁଛନ୍ତି, କ'ଣ କହିବେ? ବହୁତ ଭଲ ଲାଗୁଛି, ଯେହେତୁ ବହୁତ ଟିକେ ମନ ଖୁସି ଲାଗୁଛି, ଦୁଃଖ ଟିକେ ଲାଗୁଛି, ବର୍ଷା ଟିକେ ବାଧା ଟିକେ ଦେଇଦେଉଛି। ଆ ପୂର୍ବରୁ ମଧ୍ୟ ରାମ ମନ୍ଦିର ହେଇଥିଲା, ତା ପୂର୍ବରୁ ମଧ୍ୟ କେଦାରନାଥ ମଧ୍ୟ ହେଇଥିଲା, ବଦ୍ରୀନାଥ ବହୁତ ଲୋକ ଭିଡ଼ ଆରମ୍ଭ ହେଲାଣି, ଆହୁରି ଅଛି, ଦେଖାଯାଉ କ'ଣ ହେଉଛି। ନିଶ୍ଚିତ ରୂପେ ଶ୍ରୀବତ୍ସ, ମୁଁ ସହଯୋଗୀ ଆଲୋକଙ୍କୁ କହିବି ଆଉ ଟିକେ ଟିକେ ପାଖକୁ ଯିବା ପାଇଁ ମଧ୍ୟ ମୁଁ କହିବି ଯେ ଚିତ୍ରଟା ଆମେ ଦେଖାଇବା ଯେ କିଭଳି ଭାବେ ଦୁଶୁଛି, କିଭଳି ଭାବେ ଏଇଠି ମଧ୍ୟ ତିଆରି କରାଯାଇଛି, ସମସ୍ତର ମଧ୍ୟ ଇଏ ଆକର୍ଷଣର ବ୍ରହ୍ମପୁର ସହରର ଇଏ ଏକ ଆକର୍ଷଣୀୟ ମଣ୍ଡପ ବୋଲି ଆମେ କହିପାରିବା, ଯେ କିଭଳି ଭାବେ ତିଆରି ହେଇଛି। ଏବଂ ନିଶ୍ଚିତ ରୂପେ ଆମେ ଟିକେ କିଛି ପ୍ରତିକ୍ରିୟା ନେବା ପାଇଁ ଆଉ ଚେଷ୍ଟା କରିବା, ଆଉ ଭକ୍ତମାନେ ବି ଅଛନ୍ତି, କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କିନ୍ତୁ ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବେ ଭକ୍ତ ଆସୁଛନ୍ତି ଏବଂ ଦର୍ଶକ ଆସୁଛନ୍ତି ଏବଂ କିଭଳି ଭାବେ ଏଇଠି ଦର୍ଶନ କରିବା ପାଇଁ ଆସୁଛନ୍ତି, କାହିଁକି ଗଣେଶ ମଣ୍ଡପ ତ ରହିଛି ଏବଂ ଗଣେଶ ତ ସମସ୍ତେ ଦର୍ଶନ କରିବା ଆସୁଛି, ଯେହେତୁ ବିଘ୍ନରାଜ ଅଗ୍ରପୂଜ ଶ୍ରୀ ଗଣେଶ ପୂଜାକୁ ସମସ୍ତେ ଉପଭୋଗ କରିବା ପାଇଁ ଆସୁଛନ୍ତି, କିନ୍ତୁ ବିଶେଷ କରି ଏ ମଣ୍ଡପରେ ଟିକେ ଆସ୍ତେ ଆସ୍ତେ ଭକ୍ତଙ୍କର ଭିଡ଼ ଜମୁଛି ଏବଂ ଏହାରି ଭିତରେ ଯେଉଁ ବର୍ଷା ରହୁଛି, ବର୍ଷାର ଲୁଚକାଳି ଖେଳ ରହିଛି, ତେଣୁକରି ଟିକେ ବାଧା ସାଜୁଛି, ଯାହାକି ଭକ୍ତମାନେ ବି ପ୍ରତିକ୍ରିୟାରେ କହୁଥିଲେ ଯଦି ବର୍ଷା ବର୍ତ୍ତମାନ ଛାଡ଼ିଛି, ଯଦି ପୁରାପୁରି ବର୍ଷା ଛାଡ଼ିଯିବ ତାହେଲେ ଆହୁରି ମଧ୍ୟ ଅଧିକ ସଂଖ୍ୟାରେ ଭକ୍ତ ଆସିପାରିବେ ଏବଂ ଏହି ଗଣେଶ ମଣ୍ଡପରେ ମଧ୍ୟ ଆସି ପୂଜାର୍ଚ୍ଚନା କରିପାରିବେ ଏବଂ ଭକ୍ତ ମଧ୍ୟ ଦେଖିପାରିବେ, ଏ ଆଶା ରହୁଛି। କିନ୍ତୁ ବର୍ଷା ଯେତେବେଳେ ଛାଡ଼ୁଛି କ'ଣ କହିବେ, ଯେହେତୁ ବଢ଼ିଆ ମଣ୍ଡପ ରହିଛି, ଭଲ ମଣ୍ଡପ ରହିଛି ଏବଂ ସେ ମଣ୍ଡପ କେମିତି ତିଆରି ହେଇଛି କ'ଣ କୁହନ୍ତୁ, କେତେ ସମୟ ଲାଗିଲା, କ'ଣ କୁହନ୍ତୁ? ମୁଁ ପ୍ରାୟ 20 ଦିନ ଲାଗିଲା ବନାଇବା ପାଇଁ, ଏଥିରେ ପ୍ଲାଇ ଅର୍ କାଠରେ ଏକା ବନା ହେଇଛି, ଆଉ ପ୍ଲାଇ ଗୋଟେ 400 ପିସ୍ ପ୍ଲାଇ ଲାଗିଛି, ଆଉ ଗୋଟେ 8-10 ଆମେ ଲେବର ଲାଗିଥିଲୁ। ଶ୍ରୀବତ୍ସ, ଦେଖନ୍ତୁ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ଗୋଟିଏ ପଟେ ତ ଗଣେଶ ମଣ୍ଡପର ତିଆରି ହେଇଛି ନିଆରା, ଏବଂ ଅନ୍ୟ ପଟେ କିଭଳି ଭାବେ ପ୍ରାକୃତିକ ପରିବେଶକୁ, କିଭଳି ପରିବେଶକୁ ସୁସ୍ଥ ସ୍ୱଚ୍ଛ ରଖିବା ତା ଉପରେ ମଧ୍ୟ ଏଠି ଧ୍ୟାନ ଦେଇଛି, ଇଏ ଖୁବ୍ ସୁନ୍ଦର ଭାବେ ସମସ୍ତଙ୍କୁ ମଧ୍ୟ ଆକର୍ଷଣ କରୁଛି। ମୋର ସହଯୋଗୀ ଆଲୋକଙ୍କୁ କହି ଆଗରୁ ଥର ପୁଣି ସେଇ ମଣ୍ଡପର ଚିତ୍ର ଦେଖିବା ପାଇଁ କହିବି ଯେ କିଭଳି ଭାବେ ଇଏ ଦର୍ଶକକୁ ପୁରାପୁରି ଆକର୍ଷିତ କରୁଛି, ଭକ୍ତକୁ ଆକର୍ଷିତ କରୁଛନ୍ତି ଏବଂ ତା ସହିତ ମଧ୍ୟ ଆଲୋକ ସଜ୍ଜାରେ ମଧ୍ୟ ପୁରାପୁରି ସୁସଜ୍ଜିତ ହୋଇଛି। ଯେତେବେଳେ ସନ୍ଧ୍ୟା
ଯେତେ ସମୟ ଆହୁରି ବଢ଼ିବ କୁହାଯାଇପାରିବ, ରାତି ଯେତେ ବଢ଼ିବ ସେଠି ଆଲୋକର ସାଜସଜ୍ଜା ଆହୁରି ସମସ୍ତଙ୍କୁ ଆକର୍ଷିତ କରିବ ଏବଂ ବିଭିନ୍ନ ଅଞ୍ଚଳର ମାହୋଲ ସେଭଳି ଭାବେ ଆମେ ଦେଖୁଛୁ। ବ୍ରହ୍ମପୁରଠାରୁ ଆରମ୍ଭ କରି ଜଟଣୀ ପର୍ଯ୍ୟନ୍ତ ସବୁଠି ଗଜାନନଙ୍କ ପୂଜାର ଗୋଟେ ସ୍ୱତନ୍ତ୍ର ଆୟୋଜନ ଏଥର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆପଣମାନେ ନିଜର ମତ ଉପସ୍ଥାପନ କରୁଥିଲେ, ଦୃଶ୍ୟ ଦେଖାଉଥିଲେ।